ବାବା ଆପଣଙ୍କ ନାଁ? ମୋ ନାଁ ଶ୍ରୀମତ୍ ସନାତନ ବାବା। ଆପଣ ଏ ମଠରେ କେତେ ବର୍ଷ ହେଲାଣି ରହିଲେଣି? ଏ ମଠରେ 1999 ମସିହାରୁ ମଠଟା ନିର୍ମାଣ କରାଗଲା। ପୂର୍ବ କାଳରୁ ଦୁଇ 300 ବର୍ଷ ଆଗରୁ ସିଦ୍ଧ ପୁରୁଷମାନେ ସେ ଖୋଲ ଅଛି, ସେଟା ଗୋସାଇଁ ଖୋଲ କୁହାଯାଏ। ସେଥିରେ ସେ ବସବାସ କରୁଥିଲେ। ଯେ ସମୟରେ କି ବାଘ ଭାଲୁ ଥିଲେ, ସିଦ୍ଧ ପୁରୁଷମାନେ ସେଠି ରହିକିରି ଥିଲେ। ତାପରେ ତାକୁ ପୁନରୁଦ୍ଧାର କରାଗଲା। ଆଉ ତା ନିମ୍ନ ଶ୍ରେଣୀରେ ପର୍ବତମାଳାର ନିମ୍ନ ସ୍ଥାନରେ ଗୋସାଇଁଖୋଲ ମଠ ନିର୍ମାଣ କରାଯାଇଛି। ବର୍ତ୍ତମାନ ଏଇ ମଠର ଯେତିକି ଉନ୍ନତି ହେଇଛି, ଏଥିରେ ବହୁତ ପରିଶ୍ରମ ହେଇଥିବ, ବହୁତ ଅର୍ଥ ଖର୍ଚ୍ଚ ହେଇଥିବ ଯାହା ଅନୁମାନ କରାଯାଉଛି। ଏଥିରେ କାହାର କାହାର ସହଯୋଗ ରହିଛି? ଏଥିରେ ସରକାର ତରଫରୁ ଚେୟାରମ୍ୟାନ୍ କିଛି ସହଯୋଗ କରିଛନ୍ତି, କିଛି MLA ମାନଙ୍କର ସହଯୋଗ ସହାନୁଭୂତିରେ, ଗ୍ରାମବାସୀର ସହଯୋଗ ସହାନୁଭୂତିରେ ଆଉ ପରିଶ୍ରମ ଦ୍ୱାରା ହେଇଛି। ଆଜ୍ଞା ଆଜ୍ଞା, ଯାହା ହଉ ପରିବେଶଟା ବହୁତ ସୁନ୍ଦର ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆନନ୍ଦ ମିଳୁଛି। ପ୍ରତିବର୍ଷ ବହୁତ ଲୋକ ସମାଗମ ହୁଅନ୍ତି, କିନ୍ତୁ କରୋନା ଲାଗି ଆମର କଟକଣା ଜାରି ରଖିକିରି ବର୍ତ୍ତମାନ ଏଇ ଯେଉଁ ଗତ 2 ଦିନ ପୂର୍ବରୁ ଆପଣଙ୍କର ଯେଉଁ ବାର୍ଷିକ ମହୋତ୍ସବ ଥିଲା, ଗର୍ଭଣା ସଂକ୍ରାନ୍ତି ଦିନ, ପ୍ରାୟ କେତେ ଲୋକ ହେଇଥିଲେ? 5,000 ଖଣ୍ଡେ ଲୋକ। 5,000 ଲୋକ? 5,000 ଲୋକ, କିନ୍ତୁ କରୋନା ଭୟରେ ସରକାରଙ୍କର କଟକଣା ଜାରି ରଖି ଆମେ ସେ କଲେକ୍ଟରକୁ ଯାଇଥିଲୁ। ସେମାନେ କହିଲେ ଏମିତି ସବୁ ତାଙ୍କ ନିୟମ ପାଳନ କରିକି ଆମେ ସାବଧାନରେ କରିଦେଲୁ। ଯାହା ହଉ ଭଲରେ ଭଲରେ ହେଇଗଲା। ବହୁତ ବଢ଼ିଆ। ଅଲେଖ ମହିମା। ଅଲେଖ।